ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ କଥା ଚ୍ୟାନେଲକୁ। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଏମିତି ଆଉ କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେଶ ଝଡ଼ିବା ସମସ୍ୟା ସମସ୍ତଙ୍କ ପାଇଁ ବ୍ୟସ୍ତର କାରଣ ହୋଇଗଲାଣି। ଆମେମାନେ ବହୁ ମାତ୍ରାରେ କେମିକାଲ ପ୍ରଡ଼କ୍ଟସ୍ ବ୍ୟବହାର କରିବା ପାଇଁ ଏହି ପ୍ରକାର ସମସ୍ୟା ଗୁଡ଼ାକ ଦେଖାଦେଉଛି। ତ ଆଜି ଆମେ ତିଆରି କରିବା ଏମିତି ଏକ ପ୍ରକାର ତେଲ, ଯାହାକି କେଶ ଝଡ଼ିବାର ସମସ୍ତ ସମସ୍ୟାକୁ ଦୂର କରିବ ଏବଂ କେଶକୁ ମଜବୁତ ରଖିବ। ତ ଆସନ୍ତୁ ତିଆରି କରିବା ଏମିତି ଏକ ପ୍ରକାର ତେଲ। ଏଇଥିପାଇଁ ମୁଁ ନେଇଛି 4ଟି ପିଆଜ, କିଛି ନେଇଛି ଭୃସଙ୍ଗ ପତ୍ର ଏବଂ ମୁଁ କିଛି ନେଇଛି ଆଲୋଭେରା। ମୁଁ ଫ୍ରେଶ୍ ଆଲୋଭେରା ଏଥିରେ ୟୁଜ୍ କରୁଛି, ଏହା ଅଧିକ ଲାଭଦାୟକ ହେଇଥାଏ। ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି ଏବଂ ସେଥିରେ ପିଆଜ ଗ୍ରାଇଣ୍ଡ କରିନେବି। ତାପରେ ମୁଁ ନେଇଛି ଗୋଟେ ବଡ଼ ଚାମଚ ମେଥି ଏବଂ ଗୋଟେ ବଡ଼ ଚାମଚ କଳା ଜିରା। ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡ କରିନେଲି। ଆଉ ମୁଁ ନେଇଛି ନଡ଼ିଆ ତେଲ। ଆପଣ ନିଜର କ୍ୱାଣ୍ଟିଟି ହିସାବରେ ନେବେ। ଅଧିକ ଏମିତି ତେଲ ତିଆରି କରିବା ପାଇଁ ଚାହୁଁଥିଲେ ଅଧିକା ତେଲ ନେବେ, କିନ୍ତୁ ଏଇଟା ଗୋଟେ ସପ୍ତାହ, 2 ସପ୍ତାହ ପାଇଁକା ମୁଁ ଯେତିକି ତେଲ ବ୍ୟବହାର କରେ, ସେଇ ହିସାବରେ ମୁଁ ତେଲ ନେଇଛି। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଗଲି। ତାପରେ ସେଥିରେ ମୁଁ ନଡ଼ିଆ ତେଲ ପକାଇବି। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ନେବେ। ଆପଣ ଅଧିକା ତିଆରି କରିବା ପାଇଁ ଚାହୁଁଥିଲେ ଅଧିକା ତେଲ ନେଇପାରିବେ। ଏଇଟା ମୁଁ ଗୋଟେରୁ 2 ସପ୍ତାହ ଷ୍ଟୋର୍ କରିବା ପାଇଁ ଏତିକି ହିଁ ତେଲ ନେଇଛି। ତେଲଟା ଟିକେ ତାତିଲେ, ତେଲ ଆମକୁ ବେଶୀ ତାତିବା ପାଇଁ ଆମେ ଦେବାନି। ତାପରେ ଆମେ ଗୋଟେ ଚାମଚ ମେଥି ଏବଂ ଗୋଟେ ଚାମଚ କଳା ଜିରା ସେଥିରେ ପକାଇବା। ଆଉ ଏହି ସମୟରେ ଆପଣ ଧ୍ୟାନ ଦେଇଥିବେ, ଫ୍ଲେମ୍ ପୁରା ସ୍ଲୋ ଥିବ, ଯେମିତି ମେଥି କଳା ଜିରା ପୋଡ଼ିବନି। ଧୀରେ ଧୀରେ କରିକିନା ତା'ର ଔଷଧୀୟ ଅଂଶ ଗୁଡ଼ାକ ସେଇ ତେଲରେ ଯିବ, ତାପରେ ହିଁ ସେଟା ଆମ କେଶ ପାଇଁ ବହୁତ ଭଲ ଲାଭଦାୟକ ହେଇପାରିବ। ମେଥିରେ ବହୁ ପରିମାଣରେ ଆଇରନ୍, ପ୍ରୋଟିନ୍ ଥାଏ, ଯାହା କେଶ ପାଇଁ ବହୁତ ଭଲ ଏବଂ କଳା ଜିରା ଚୁଟିର ଡ୍ରାଏନେସ୍କୁ ଦୂର କରିଥାଏ, କେଶକୁ ମଜବୁତ କରିଥାଏ। ଦେଖନ୍ତୁ, ଧୀରେ ଧୀରେ ସେଟା ଗରମ ହେବାରେ ଲାଗିଲାଣି। ଗୋଟେ ମିନିଟ୍, ହାଫ୍ ମିନିଟ୍, ହାଫ୍ରୁ ଗୋଟେ ମିନିଟ୍ ପରେ ସେଥିରେ ଆମେ ଅଲଗା ଜିନିଷ ଗୁଡ଼ା ସବୁ ପକାଇବା। ତାପରେ ମୁଁ ସେଥିରେ ପକାଉଛି, ଦେଖନ୍ତୁ, ଆଲୋଭେରା ପକାଇଲି। ମୁଁ ଫ୍ରେଶ୍ ଆଲୋଭେରା ଏଥିରେ ବ୍ୟବହାର କରିଛି, ଏହା ବହୁତ ଲାଭଦାୟକ ହେଇଥାଏ। ତାପରେ ମୁଁ ସେଥିରେ ଭୃସଙ୍ଗ ପତ୍ର ପକାଇଲି। ଫ୍ଲେମ୍ଟାକୁ ଆମେ ପୁରା ସ୍ଲୋ କରିକି ରଖିଥିବା, ଯେମିତି ଭୃସଙ୍ଗ ପତ୍ର, ଆଲୋଭେରା ପୋଡ଼ିବନି। ଧୀରେ ଧୀରେ କରିକି ତା'ର ରସଟା ତେଲରେ ଭେଦିବ। ଆଉ ଏହି ସମୟରେ ଆମେ ଟିକେ ଟିକେ ତାକୁ ମିକ୍ସ କରି ନେଉଥିବା। କନଷ୍ଟାଣ୍ଟଲି ତାକୁ ଟିକେ ଟିକେ ଏମିତି ମିକ୍ସ କରୁଥିବା, ନହେଲେ ସେଇଟା ପୋଡ଼ିଯିବ, ତଳେ ଲାଖିଯିବ ମଧ୍ୟ। ତାପରେ ଦେଖନ୍ତୁ, ମୁଁ ସେଥିରେ ମୁଁ ଯେଉଁ ପିଆଜକୁ ପେଷ୍ଟ କରିକି ନେଇଥିଲି, ମୁଁ ସେ ପିଆଜ ପେଷ୍ଟ ସେଥିରେ ପକାଇବି। ଏହି ତେଲ ଗୋଟେରୁ 2 ସପ୍ତାହ ଆପଣ ଷ୍ଟୋର୍ କରିକି ରଖିପାରିବେ। ଆଉ ଏଇ ତେଲ ମାନେ ଲଗେଇଲା ପରେ ମାନେ କେଶର ମାନେ ପୁରା ରୁଟ୍ରେ ଭଲସେ ତାକୁ ପୁରା ମାଲିସ କରିକି, ଟିକେ ମସାଜ କରିକି ଲଗେଇବେ, ତାହେଲେ ଯା ତା'ର କାମ ଦେଇଥାଏ ବହୁତ ଭଲସେ ସେଟା। ଦେଖନ୍ତୁ, ମୁଁ ତାକୁ ବହୁତ ଭଲସେ ମିକ୍ସ କରି ନେଉଛି। ଏଲୋଭେରାରେ ବହୁତ ପରିମାଣରେ ଭିଟାମିନ୍ ଏ, ସି ଏବଂ ଇ ମିଳିଥାଏ। ଭିଟାମିନ୍ ବି 12 ଏବଂ ଫଲିକ୍ ଏସିଡ଼୍ ମଧ୍ୟ ଥାଏ ଏବଂ କରି ଲିଭ୍ସରେ, ଭୃସଙ୍ଗ ପତ୍ରରେ ବହୁତ ପରିମାଣରେ ଆଇରନ୍, ଫଲିକ୍ ଏସିଡ଼୍ ଥାଏ, ଯାହାକି ଚୁଟିକୁ ବହୁତ ଭଲସେ ମଜବୁତ ରଖିଥାଏ। ଦେଖନ୍ତୁ, 7 ମିନିଟ୍, 5 ମିନିଟ୍ ପରେ ମାନେ ଆମର ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ପୁରା ହେଇଗଲାଣି ଆଉ ମାନେ ତା'ର ପାଣି ଅଂଶ ଯାକ ସବୁ ପୁରା ଶୁଖିଗଲାଣି। ଦେଖନ୍ତୁ, ଧୀରେ ଧୀରେ ସେଟା ହେଇ ଆସିଲାଣି। ଏହି ସମୟରେ ଆମେ ତାକୁ ଭଲସେ ମାନେ ମିକ୍ସ କରୁଥିବା, ନହେଲେ ତଳେ ସେଟା ଲାଖିଯିବ। ଆଉ ଫ୍ଲେମ୍ଟା ଆପଣ ସ୍ଲୋ ହିଁ ରଖିଥିବେ, ହାଇ ରଖିବେନି। ଦେଖନ୍ତୁ, ଆଲୋଭେରା ଏମିତି ଗୋଟା ଗୋଟେ ହେଇକି ଟିକେ ଟିକେ ଯେଉଁ ଯେଉଁଟା ରହିଥିଲା, ମୁଁ ତାକୁ ଟିକେ ଭଲସେ ମିକ୍ସ କରି ନେଉଛି। ପିଆଜରେ ବହୁତ ପରିମାଣରେ ସଲଫର ରହିଥାଏ, ଯାହା ଚୁଟିକୁ ମୂଳରୁ ଷ୍ଟ୍ରଙ୍ଗ କରିଥାଏ ଏବଂ ଚୁଟି ଝଡ଼ିବା ମଧ୍ୟ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ତେଲ। ତାକୁ ମୁଁ ଗୋଟେ କଣ୍ଟେନର, ଗୋଟେ ଜାଗାରେ ମୁଁ ଗୋଟେ କପଡ଼ା ନେଇକି ତାକୁ ଆମେ ଛାଣି ନେବା। ଏଇଥିରେ ଆପଣ କିଛି ଏସେନ୍ସିଆଲ୍ ଅଏଲ୍ ମଧ୍ୟ ପକାଇ ପାରିବେ। କ'ଣ ପାଇଁ ନା ପିଆଜ ଅଛି, ପିଆଜର ଟିକେ ସ୍ମେଲ୍ ଆସିବ। କିନ୍ତୁ ମୁଁ ଏଥିରେ କିଛି ବି ଏସେନ୍ସିଆଲ୍ ଅଏଲ୍ ପକାଉନି। ଏତେ ବି ସ୍ମେଲ୍ ଆସିବନି, କାରଣ ଏଥିରେ ଭୃସଙ୍ଗ ପତ୍ର, ଆଲୋଭେରା, ମେଥି, କଳା ଜିରା ସବୁ ପଡ଼ିଛି। ନ ପକାଇଲେ ବି ଚଳିବ। ଦେଖନ୍ତୁ, ତିଆରି ହେଇଗଲା ଆମର ତେଲ। ୟାକୁ ମୁଁ ଗୋଟେ 2 ସପ୍ତାହ ପାଇଁ ଷ୍ଟୋର୍ କରିକି ରଖିପାରିବି। ଆଉ ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତେଲ ବ୍ୟବହାର କରିବେ। ଏହା ଚୁଟି ପାଇଁ ବହୁତ ବଢ଼ିଆ ତେଲ। ଏହା ସବୁ ଘରେ ମଧ୍ୟ ମିଳିଯାଇଥାଏ।